ପୂର୍ବ ଭିଡ଼ିଓରେ ଦେଖିଥିଲି ମୁଁ ବହୁତ ସାରା ଛେନା ନେଇକି ଘରକୁ ଆସିଥିଲି, କାହିଁକିନା ଆମର ଭୋଜି ଯେହେତୁ ଅଛି ଛେନା ଗୁଡ଼ାକ ଛଣା ହେଇକି ରାତିରୁ ରହିଗଲା। ନ୍ୟୁ ଇୟର୍ ପାଇଁ ନିତୁ ବି ଆମ ଘରକୁ ଆସିଥିଲା। ନିତୁକୁ ନେଇକି ମୁଁ ଟିକେ ପଳେଇଥିଲି ମୋ ମାମୁଁ ଘରକୁ। ଆଈକି ଯେହେତୁ ଆମେ କହିକି ଯାଇନଥିଲୁ, ଆଈ ପୁରା ନିଦରୁ ଉଠିକି ଅନେଇକି ଆଶ୍ଚର୍ଯ୍ୟ କି ଇଏ କେଉଁଠି ହଠାତ୍ ଆସି ପହଞ୍ଚିଗଲେଣି। ଯେହେତୁ ମାମୁଁର ଗୋଟେ ପୁଅ ହେଇଥିଲା, ତାକୁ ଟିକେ ଚାଲିଲୁ ଦେଖା କରିଦେଇକି ପଳେଇ ଆସିଥିଲୁ। ଘରେ ଯେହେତୁ ବହୁତ ସାରା ଛୁଆ ଅଛନ୍ତି ନ୍ୟୁ ଇୟର୍ ପାଇଁ ଘରେ, ଖାଇବା ବି ମୁଁ ସବୁ ନେଇ ଆସିଥିଲି ମାର୍କେଟରୁ। ଖାଇସାରିକି ଆମେ ରାତିରେ ଏଠି ଟିକେ ହୋ ହଲ୍ଲା କରୁଥିଲୁ, ଜିରୋ ନାଇଟ୍ ସେଲିବ୍ରେସନ୍। ସେତିକା ବେଳେ ବାବୁଙ୍କ ହାତରେ ବାଣଟା ପୁରା ଫୁଟିଗଲା ଆଉ ତାଙ୍କ ଜ୍ୟାକେଟ୍ ପ୍ୟାଣ୍ଟ ଏଗୁଡ଼ା ସବୁ ପୋଡ଼ିଗଲା। ମାନେ ନ୍ୟୁ ଇୟର୍ର ଆରମ୍ଭଟା ଏମିତି ଖରାପରେ ଗଲାଣି, କ'ଣ ଆଉ ଅଛି ବର୍ଷ ସାରା କ'ଣ ଖରାପ ହେବ ମୁଁ କିଛି ଜାଣିପାରୁନି। ସକାଳୁ ସକାଳୁ ଡୁଡୁର ବି ଦେହଟା ଖରାପ ହେଇଗଲା। 7ଟା ବେଳେ ତାକୁ ପୁଣି ମୁଁ ନେଇକି ପଳେଇ ଆସିଲି ଡକ୍ଟରଙ୍କ ପାଖକୁ। ମୁଁ ଗାଧେଇ ନଥିଲି, ଯେଉଁ ନାଇଟ୍ ପିନ୍ଧିକି ଶୋଇଥିଲି ସେଇଥିରେ ଆସିକି ମୁଁ ସାର୍ଙ୍କ ପାଖରେ। ତା'ର ପେଟ ବହୁତ ଜୋରରେ ପେନ୍ ହେଉଥିଲା। ନ୍ୟୁ ଇୟର୍ର ସକାଳ ଆରମ୍ଭ ହେଇଗଲା ଡକ୍ଟରଙ୍କ ପାଖରୁ। ତ ଏତିକି ସାରା ମେଡ଼ିସିନ୍ ନେଇକି ମୁଁ ଆସିଲି ଘରକୁ। ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।